ଏଣିକି ମଣିଷ ରକ୍ତ ଗେରୁଆ ହେବ। ବିଜେପି ଚାହିଁଲେ ରକ୍ତର ରଙ୍ଗ ବି ଗେରୁଆ କରିଦେବେ। ନୂଆ ସରକାର କ'ଣ ନ କରିପାରିବେ? ବଳ ପାଇଲେ ବିଜେପି ମଣିଷ ରକ୍ତ ଲାଲରୁ ଗେରୁଆ ରଙ୍ଗ ବି କରିଦେବେ। ବିଜେପିର ଗେରୁଆ ରଙ୍ଗ ଚାରିଆଡ଼େ ରହିବା ଦରକାର। ବିଜେପି ସରକାର ଆସିବା ସାଙ୍ଗେ ସାଙ୍ଗେ କୋଟି କୋଟି ଟଙ୍କା ଖର୍ଚ୍ଚରେ ସବୁ ଲକ୍ଷ୍ମୀ ବସ୍ଗୁଡ଼ିକୁ ଗେରୁଆ ରଙ୍ଗ ତଥା କମଳା ରଙ୍ଗର ଷ୍ଟିକରିଂ କରାଗଲା। ପଚାରିବାରୁ ରାଜ୍ୟ ପରିବହନ ମନ୍ତ୍ରୀ କହିଛନ୍ତି, ଏଣିକି ଲକ୍ଷ୍ମୀ ବସ୍କୁ ମୁଖ୍ୟମନ୍ତ୍ରୀ ବସ୍ ସେବା ନାମରେ ରୂପାନ୍ତରିତ କରାଯିବ। ତେଣୁ ଆମେ ଗେରୁଆ କଲୁ, କିନ୍ତୁ କୋଟି କୋଟି ଟଙ୍କା ଖର୍ଚ୍ଚରେ ରଙ୍ଗ ବଦଳାଇବା କ'ଣ ଯଥାର୍ଥ ଥିଲା ବୋଲି ପ୍ରଶ୍ନ କଲେ ଜନତା। ଲକ୍ଷ୍ମୀ ବସ୍ର ରଙ୍ଗ ବଦଳାଇବାର ଉଦ୍ଦେଶ୍ୟ କ'ଣ? ପରେ ପରେ ପତିତ ପାବନ ବାନାକୁ କୌଶଳରେ ଗେରୁଆ ବି କରିଦେଲେ ଏହି ସରକାର। ଏବେ ବିଜେପିର ଆଖି ସ୍କୁଲ ଛୁଆଙ୍କ ଉପରେ। ବିଚରା ଛୋଟ ଛୁଆ ରାଜନୀତି କ'ଣ ଜାଣିନାହାନ୍ତି? ସେଥିପାଇଁ ବିଜେପି ଖୋଲିଲା ରାଜନୀତି। ସବୁ ସ୍କୁଲ ପିଲାଙ୍କ ସ୍କୁଲ ୟୁନିଫର୍ମର ରଙ୍ଗ ଗେରୁଆ କିମ୍ବା ବାଦାମୀ ହେବାକୁ ନିଷ୍ପତ୍ତି ନେଲେ ସରକାର। ପ୍ରଥମ ନବମ ଆଉ ଦଶମ ପିଲାଙ୍କୁ ଗେରୁଆ ୟୁନିଫର୍ମ ଦେଇ କ'ଣ ରାଜନୀତି ଶିକ୍ଷା ଦେଉନି ତ? ତାହା ପୁଣି ସରକାର ମାଗଣାରେ ଦେବେ? ବିଜେପିର ପ୍ରଚାର ଓ ପ୍ରସାର ନୁହେଁ ତ? ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।